ହ୍ୟାଲୋ ଫ୍ରେଣ୍ଡ, ଜୟ ମା ଶାରଳା। Welcome to my Odia ବୋଉ କାଜଲ ବ୍ଲଗ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ଥିଲା କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ମୁଁ ରେଡ଼ି ହେଇ ଠାକୁର ପୂଜା ସାରି, ମୋ ପୁଅ ତା ଭିତରେ ରେଡ଼ି ହେଇସାରିଛି। ଦେଖନ୍ତୁ, ସେ ନିଜେ ନିଜେ ରେଡ଼ି ହେଇଯାଏ, କିନ୍ତୁ ମୁଁ ତାକୁ ଖୁଆଇ ଦିଏ। ସିଏ ଖାଏନି ହାତରେ, ମୁଁ ତାକୁ ଟିକେ ଖୁଆଇ ଦିଏ। ଆଉ ଦେଖନ୍ତୁ, ସେ ଖାଇ ଦେଇଥିଲା। ଖାଇ ଦେଇ ସ୍କୁଲ ବାହାରି ଯାଇଥିଲା। ମୁଁ ତା ଭିତରେ କପଡ଼ା ପତ୍ର ଶୁଖାଶୁଖି କରିଦେଇଥିଲି। ଆଉ ଶୁଖାଶୁଖି ସାରିଲା ପରେ ରୋଷେଇ ବି କରିଦେଇଥିଲି। 11ଟା ଭିତରେ ରୋଷେଇ ସରିଯାଇଥିଲା। ଖେଚେଡ଼ି, ଡାଲମା, ଶାଗ ଭଜା, ଖଟା। ଆଜି ଥିଲା ମୋ ଶ୍ୱଶୁରଙ୍କ ଜନ୍ମଦିନ। ସେ ଏବେ ନାହାନ୍ତି ଆମ ପାଖରେ, କିନ୍ତୁ ତାଙ୍କୁ କେବେ ଭୁଲି ହୁଏନି। ସବୁ ମୁହୂର୍ତ୍ତରେ ସେ ମନେ ପଡ଼ନ୍ତି। ଆଉ ଦେଖନ୍ତୁ, ମୁଁ ତା ଭିତରେ ଦେଇ ପିଣ୍ଡି ବାରିଆଡ଼େ ଦେଇ ଦେଇଥିଲି ଖେଚେଡ଼ି, ଡାଲମା, ଶାଗ ଭଜା, ଖଟା। ଆଉ ଦେଖନ୍ତୁ, ବାରିଆଡ଼େ ଦେଇଦେବି। ଆଉ ସବୁ ମୁହୂର୍ତ୍ତରେ ସେ ମନେ ପଡ଼ନ୍ତି। ଆମମାନଙ୍କ ପାଖରେ ଅଛନ୍ତି, ସେ କୁଆଡ଼େ ଯାଇନାହାନ୍ତି। ଆଉ କ'ଣ କରିବା, ତାଙ୍କ ସମୟ ଆସିଯାଇଥିଲା, ସେ ଚାଲିଗଲେ ଆମକୁ ଛାଡ଼ିକି। ଆଉ ବହୁତ ମନେ ପଡ଼ନ୍ତି। ପ୍ରାୟ ଜନ୍ମଦିନରେ ମନେ ପଡ଼ନ୍ତି। ସେ ଜନ୍ମଦିନ ଥାଏ, ବହୁତ ମିସ୍ କରୁ ଆମେ ତାଙ୍କୁ। ସେ ବାର ବାର କହନ୍ତି, "କାଲି ମୋ ଜନ୍ମଦିନ, କାଲି ମୋ ଜନ୍ମଦିନ।" ପୁଅକୁ ବହୁତ କହନ୍ତି, "ବବୁଲ, କାଲି ମୋ ଜନ୍ମଦିନ।" ଆଉ ଦେଖନ୍ତୁ, ଆଉ ଗୋବିନ୍ଦ ଆସିଥିଲା ଆଜି। ଆଉ ସବୁଠୁ ଭଲ କଥା ହେଲା, ଭଣଜା ଘରେ ଖାଇଲେ ଭାରି ଭଲ, ଭାରି ଶୁଭ। ଘର ଭଣଜା ପାଦ ପଡ଼ିବା ଭାରି ଶୁଭ। ଆଉ ଇଏ ତ ମୋ ଘର ପାଖ ଭଣଜା। ଆଉ ସବୁବେଳେ ତାଙ୍କ ପାଦ ଆମ ଘରେ ପଡ଼େ, ଆମେ ଭାରି ଖୁସି। ଦୁଇ ଭାଇ ମିଶି ଖାଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଅଧିକା କହିଲେ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି। ଆଉ ଆଜି ତ ଏଇଆ ଥିଲା। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରହୁଛି, ନମସ୍କାର।